ଭିଜିଲାନ୍ସ ଜାଲରେ ପଡିଥିବା କୋଟିପତି ମୁଖ୍ୟ ଚନ୍ତ୍ରୀଙ୍କ ଘରୁ ବାହାରୁଛି ପୁଳା ପୁଳା ସୁନା। ଘରୁ ଜବତ ହେଲା 8ଟି ହୀରାହାର, ସୁନାହାର, ରାଣୀହାର, 24 କ୍ୟାରେଟ୍ ସୁନା କଏନ, ରୂପା କଏନ, ବିଦେଶୀ ମୁଦ୍ରା, ରୂପା ଥାଳି, ନାମୀ ଦାମୀ ହାତଘଣ୍ଟା ଜବତ ହୋଇଛି। ରୋଡ୍ ଆଣ୍ଡ ବିଲ୍ଡିଂର ପୂର୍ବତର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ପୂର୍ବତର ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଜାରି ରହିଛି ଚଢ଼ାଉ। ଏବେ ସୁଦ୍ଧା କଟକ, ଭୁବନେଶ୍ୱର, ଝାରସୁଗୁଡ଼ା ସ୍ଥିତ ବାସଭବନ କିମ୍ବା ସମ୍ପର୍କୀୟଙ୍କ ଘରେ ରେଡ୍ ଜାରି ରହିଥିବା ନେଇ ସୂଚନା ମିଳିଛି। ଏହି କ୍ରମରେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଅର୍ପଣ ଆପାର୍ଟମେଣ୍ଟରେ ରେଡ୍ ଆରମ୍ଭ ହୋଇଥିଲା। ସେପଟେ ଝାରସୁଗୁଡ଼ାରେ ଥିବା ଆସିଅନା ଆପାର୍ଟମେଣ୍ଟରେ ଥିବା 2ଟି ଫ୍ଲାଟ୍ରେ ବି ଚଢ଼ାଉ ଆରମ୍ଭ କରାଯାଇଛି। ଭୁବନେଶ୍ୱର କସମପଲ୍ଲୀ ଆପାର୍ଟମେଣ୍ଟର ପୂର୍ବତର ମୁଖ୍ୟ ଯନ୍ତ୍ରୀଙ୍କ 2ଟି ଫ୍ଲାଟ୍ ଥିବା ବେଳେ ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ସେପଟେ କଟକ ତିଗିରିଆରେ ଥିବା ସମ୍ପର୍କୀୟଙ୍କ ଘରେ ବି ରେଡ୍ ଚାଲିଛି। ନୟାପଲ୍ଲୀ ନୀଳକଣ୍ଠ ନଗରରେ ଥିବା ସମ୍ପର୍କୀୟ ମଧ୍ୟ ଭିଜିଲାନ୍ସ ରାଡାରରେ ଆସିଯାଇଥିଲେ। ସେମାନଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଝାରସୁଗୁଡ଼ାରେ ଥିବା ଆସିଅନା ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ର ତାରାପ୍ରସାଦ ମିଶ୍ରଙ୍କ ନାଁରେ ରହିଛି। ଫ୍ଲାଟ ନମ୍ବର 17, 207 ଏବଂ 307ରେ ତିନିଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ତେବେ ଏହି 3ଟି ଫ୍ଲାଟ ଏକ ଘରୋଇ ସଂସ୍ଥାକୁ ଭଡ଼ାରେ ଦିଆଯାଇଥିବା ସୂଚନା ରହିଛି। ଘରୁ ଜବତ ହୋଇଛି 8ଟି ହୀରା ନେକଲେସ୍, ସୁନା ଚୋକର, ରାଣୀହାର, ସୁନା ଅଳଙ୍କାର, ସୁନା କଏନ, ରୂପା କଏନ, ବିଦେଶୀ ମୁଦ୍ରା, ରୂପା ଥାଳି, ନାମୀ ଦାମୀ ହାତଘଣ୍ଟା ଆଦି ଜବତ ହୋଇଛି। ଚଢ଼ାଉ ସମୟରେ ସୁନା ଅଳଙ୍କାର, ହୀରା ନେକଲେସ୍, ରୂପା ଥାଳି ଆଦି ବହୁମୂଲ୍ୟ ଧାତୁ ସାମଗ୍ରୀ ବା ଅଳଙ୍କାର ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ କେତେ ହେବ ତାହାକୁ ନେଇ କୌଣସି ସୂଚନା ମିଳିପାରି ନାହିଁ। ତେବେ ଦସ୍ତାବିଜ ସହ ଏହାର ହିସାବ ଦେଇ ନ ପାରିଲେ ସିଜ୍ ହେବ ସମସ୍ତ ସାମଗ୍ରୀ। ରୋଡ୍ ଆଣ୍ଡ ବିଲ୍ଡିଂର ପୂର୍ବତନ ଚିଫ୍ ଇଞ୍ଜିନିୟର ଥିଲେ ତାରାପ୍ରସାଦ ମିଶ୍ର। ଗତ ବର୍ଷ ଜୁନ୍ ମାସରେ ସେ ଅବସର ନେଇଥିବା ବେଳେ ଆଜି ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ଚଢ଼ାଉରେ 12 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 16 ଜଣ ଏସ୍ଆଇ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।